ବଲାଙ୍ଗୀର ଜିଲ୍ଲା ପୁଇଁତଲା ବିଡିଓ ସରୋଜ କୁମାର ମିଶ୍ର ଅପହରଣ ଘଟଣାର ପର୍ଦ୍ଦାଫାସ ହୋଇଛି। ବିଡିଓଙ୍କ ଅପହରଣ ପଛରେ ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡିଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଆଉ କହିଛନ୍ତି ଖୁବ୍ ଶୀଘ୍ର ସନ୍ତୋଷଙ୍କୁ ଗିରଫ କରାଯିବ। ମାତ୍ର 2 ଘଣ୍ଟା ପାଇଁ ବିଡିଓଙ୍କୁ ବ୍ଲକ ଉପାଧ୍ୟକ୍ଷ ଅପହରଣ କରି ପୁଣି ଛାଡ଼ି ଦେଇଛନ୍ତି। ଆଜି ବିଡିଓ ସରୋଜ କୁମାର ମିଶ୍ର କାର୍ଯ୍ୟାଳୟରେ ନିଜ ଚ୍ୟାମ୍ବର କାମ କରୁଥିଲେ। ଦିନ ପ୍ରାୟ 3:30 ବେଳେ ଚ୍ୟାମ୍ବରକୁ ଆସିଥିଲେ କିଛି ଯୁବକ। କିଛି ବୁଝିବା ଆଗରୁ ସେମାନେ ବିଡିଓଙ୍କୁ ଏକ ସ୍କର୍ପିଓରେ ଅପହରଣ କରି ନେଇଯାଇଥିଲେ। ବ୍ଲକ କାର୍ଯ୍ୟାଳୟ ସିସିଟିଭି ଫୁଟେଜ୍ ଆଧାରରେ ପୁଲିସ ଅପହରଣକାରୀଙ୍କୁ ଚିହ୍ନଟ କରିଥିଲା। ଗିରଫ ପାଇଁ ଉଦ୍ୟମ କରୁଥିବା ବେଳେ ରାତି ପ୍ରାୟ 7:00 ବେଳେ ବଲାଙ୍ଗୀର ସହର ଭିତରେ ବିଡିଓଙ୍କୁ ଛାଡ଼ି ଦେଇଥିଲେ ଅପହର୍ତ୍ତା। ଯେଉଁ ସ୍କର୍ପିଓରେ ବିଡିଓଙ୍କୁ ଅପହରଣ କରାଯାଇଥିଲା ତାହା ସନ୍ତୋଷଙ୍କ ନାଁରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ଏ ଘଟଣା ପରେ ସନ୍ତୋଷଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଛି। ଆଜି ପୁଇଁତଲା ପୁଇଁତଲା ବ୍ଲକ ବିଡିଓ ତାଙ୍କୁ କିଡ଼ନାପ୍ କରାଯାଇଛି ବୋଲି ଗୋଟେ ଆମକୁ ଖବର ଆସିଥିଲା। ତୁରନ୍ତ ଆମେ ଭେରିଫାଇ କରିଥିଲୁ ଓର କିଡ଼ନାପିଂ ଘଟଣା ସତ ହେଇଛି। ଆମକୁ ଜଣା ପଡ଼ିଗଲେ ଅଛି ମାନେ ଫୁଟେଜ୍ରେ ଆମକୁ ଫୁଟେଜ୍ ପୁରା ମିଳିଗଲେ ଫୁଟେଜ୍ ମିଳିଗଲେ ତାଙ୍କର କାର୍ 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 ମିଳିଗଲେ ସେ କିଏ କ'ଣ ସବୁ ପୁରା ମିଳିଗଲେ। ଆମେ ବି ଶୁଣୁଛି ଗୋଟେ ଗୋଟେ ମାନେ ଇଏରେ ଭାଇସ୍ ଚେୟାରମ୍ୟାନ୍ ଅଫ୍ ପୁଇଁତଲା ବ୍ଲକ୍ ସେ ଏସମେ ଇନଭଲ୍ଭ ଅଛି ବୋଲି ଜଣାପଡ଼ିଛି। ସୋ ଫର୍ଦର ଇନଭେଷ୍ଟିଗେସନ୍ରେ ସେମାନଙ୍କର ଯେତିକି ଲୋକ ସେମାନଙ୍କର ସାମିଲ ଅଛନ୍ତି ସମସ୍ତଙ୍କର।